ପୁରାତନ ନାଗ ମାରି ଆସୁଛି, କେତେବେଳେ କାହାକୁ ଗ୍ରାସିବ କେହି ମୋତେ କହିପାରିବେ ନାହିଁ। ଆଜି ସମଗ୍ର ଜଗତ ସେହି ପୁରାତନ ନାଗ କାୟା ବିସ୍ତାର କରି ଚାଲିଛି, ଯାହାକି ସତ କହିବାକୁ ଗଲେ ଜଗତକୁ ସେ ଅନ୍ଧକାର କରିବାକୁ ଚେଷ୍ଟା କରୁଛି। ସେଥିରେ କେହି ମଧ୍ୟ ବାଦ ପଡ଼ିପାରୁନାହାନ୍ତି କୌଣସି ଧର୍ମ। ସମସ୍ତେ ବର୍ତ୍ତମାନ ଆଜି ଲାଗି ପଡ଼ିଛନ୍ତି ଏ ପୁରାତନ ନାଗର ପିଛା କରିବା ପାଇଁ, ଫଲୋ କରିବା ପାଇଁ। ଯଦି ଆମେ ଚିନ୍ତା କରିବା ଏ ଅନ୍ଧକାର ଜଗତ ପୁନର୍ବାର ଜଗତ ଧ୍ୱଂସ ଆଡ଼କୁ ଗତି କରୁଛି, ଯେଉଁ ଜଗତ ଈଶ୍ୱର ନିଜ ହସ୍ତରେ ସୃଷ୍ଟି କରିଥିଲେ, ଯେଉଁ ଜଗତରେ ପରମେଶ୍ୱରଙ୍କର ଆତ୍ମା ଯାହାକି ପ୍ରତ୍ୟେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣରେ ରହିବା ଆତ୍ମା, ବର୍ତ୍ତମାନ ଆଉ ସେଇ ଆତ୍ମା ଆମର ନିକଟକୁ ବର୍ତ୍ତମାନ ଆସିପାରୁନାହିଁ। ଏହାର ଏକମାତ୍ର କାରଣ ଆମେ ସେହି ପୁରାତନ ନାଗର ବା ସୈତାନର ଆମେ ପଶ୍ଚାତ ଗମନ ଆମେ କରୁଛୁ, ଆମେ ଫଲୋ ହେଇଯାଉଛୁ। ସେହି ସୈତାନ କେତେବେଳେ କାହାକୁ ଗ୍ରାସିବ ତା'ର କୌଣସି ଠିକଣା ନାହିଁ, ଯାହାକି ସେ ବିଭିନ୍ନ ପ୍ରକାର କୌଶଳ କରୁଛି ଆମକୁ ଜଗତ ଆଡ଼କୁ, ଯାହାକି ଆଟ୍ରାକ୍ସନ୍ କରୁଛି। ଆମେ ସମସ୍ତେ ବର୍ତ୍ତମାନ ତାହାର ଫେନ୍ ହେଇଯାଇଛୁ। ଜଗତର ଯଦି ଆମେ ଚିନ୍ତା କରିବା, ଜଗତରେ ଟେଲିଭିଜନର ଆମେ ଫେନ୍ ହେଇଯାଉଛୁ। ଆଜିକାଲି ଯାହାକି ସୋସିଆଲ ମିଡ଼ିଆର ଆମେ ଫେନ୍ ହେଇଯାଉଛୁ। ଯଦି ଆମେ ଚିନ୍ତା କରିବା ଆମ ଶାରୀରିକ ଯାହାକି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆମେ ଯାହାକି ଶରୀରର ମଧ୍ୟ ଆମେ ବସରେ ପଡ଼ିଯାଉଛୁ। ଯଦି ଆମେ ଚିନ୍ତା କରିବା ଆମ ପାଖରେ କୌଣସି ଶକ୍ତି ନାହିଁ, ସୈତାନ ସମସ୍ତ ଶକ୍ତିକୁ ସେ କଣ୍ଟ୍ରୋଲ କରି ରଖିଛି। ଆମର ସ୍ୱାଧୀନତା ବର୍ତ୍ତମାନ ଆମେ ହରାଇବାକୁ ବସିଛୁ। ଯେଉଁ ପ୍ରଭୁ ଆମକୁ ସ୍ୱାଧୀନ ଦେଇଥିଲେ ସେଇ ସ୍ୱାଧୀନ ବର୍ତ୍ତମାନ ଆମେ ହରାଇବା ପାଇଁ ବସିଛୁ। ଯଦି ସେହି ପ୍ରଭୁ ଆଜି ମଧ୍ୟ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, କିନ୍ତୁ ସେହି ପ୍ରଭୁଙ୍କର ସ୍ୱରକୁ ଶୁଣିପାରୁନାହାନ୍ତି ଏହି ଜଗତବାସୀ। ଆଜି ସମସ୍ତେ ଜଗତ ମୁହାଁ ହୋଇଯାଇଛନ୍ତି, କିଏ ତ ଟଙ୍କା ପଛରେ, କିଏ ତ ପଦବୀ ପଛରେ, କିଏ ତ ସମ୍ମାନ ପଛରେ, କିଏ ତ ସୋସିଆଲ ୱାର୍କ ପଛରେ, ଏମିତି ଅନେକ କିଛି ସୈତାନ ସମସ୍ତ ଷଡ଼ଯନ୍ତ୍ର କହିଛି, ଯେଉଁଦ୍ୱାରା କି ଜଣେ ମନୁଷ୍ୟକୁ ଅତି ସହଜରେ ସିଏ ନିଜ ଜାଲରେ ଫସାଇ ପାରିବ ଏବଂ ସେହି ମନୁଷ୍ୟ ସହିତ ସେ ଗେମ୍ ଖେଳିବ। ଆଜି ଚାଲିଛି ଏହି ଜଗତରେ ଗେମ୍, ଯେଉଁ ସୈତାନ ଏହି ଗେମ୍ର ଖଳନାୟକ, ଆମେ ତାଙ୍କୁ ବର୍ତ୍ତମାନ ସୁଯୋଗ ଉପରେ ସୁଯୋଗ ଦେଉଛୁ। ଯଦି ଆମେ ଚିନ୍ତା କରିବା ଆଜି ଏହି ସମଗ୍ର ଜଗତ ଆଜି ସୈତାନର ବଶ ହେବାକୁ ଯାଉଛି, ଯାହାକି ସୈତାନ ସମ୍ପୂର୍ଣ୍ଣ ରୂପରେ ଜଗତର, ଆମେ ଯୀଶୁଙ୍କ ନିକଟକୁ ଫେରିବା ଦରକାର। ଆମେ ଯୀଶୁଙ୍କ ନିକଟକୁ ଫେରିବା ଦରକାର ଆମର ଜୀବନକୁ ବଞ୍ଚାଇ ପାରିବା।